ଦିଦି ଚୌଥ ପ୍ରଣାଳୀଟା କ'ଣ କି? ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ମାଟିଟିକୁ ଆଣି ଏହା ଉପରେ ପକାଇ ଦିଅନ୍ତୁ। ମୁଁ ଚୌଥ ପ୍ରଣାଳୀ କ'ଣ ଆପଣଙ୍କୁ ବୁଝାଇଦେବି। ଦିଦି ତାପରେ କ'ଣ କରିବାକୁ ହେବ? ହଁ, ତା ପୂର୍ବରୁ ସଂଗୃହୀତ ମାଟିରୁ ଗୋଡ଼ି, ପଥର, ଚେର ବାଛି ଦିଆଯିବ ଏବଂ ସେଥିରେ ଟେଳା ଥିଲେ ତାକୁ ଗୁଣ୍ଡ କରି ଦିଆଯିବ। ସଫା କରିସାରିଲା ପରେ ମାଟିକୁ ଗୋଲାକାର ଆକୃତିର କରିଦେବା। ଏହାପରେ ମାଟିରେ ସମାନ ଭାବେ ଯୁକ୍ତ ଚିହ୍ନ ଆଙ୍କନ୍ତୁ। ତ ଦୁଇ ଭାଗ ଅଲଗା କରିଦିଅନ୍ତୁ। ଏଇ ଦୁଇ ଭାଗକୁ ମିଶାଇ ଦିଅନ୍ତୁ। ତାହାପରେ ଏହାକୁ ଗୋଲ ଗୋଲ ଆଉ ଥରେ କରନ୍ତୁ। ତାପରେ ପୁଣି ସମାନ ଭାବରେ ଯୁକ୍ତ ଚିହ୍ନ କାଟନ୍ତୁ। ଯେଉଁ ଦୁଇ ଭାଗ ନେଇଥିଲେ ବର୍ତ୍ତମାନ ତା ବିପରୀତ ଦୁଇ ଭାଗ ଅଲଗା କରନ୍ତୁ। ଏହି ପ୍ରଣାଳୀକୁ କରିଚାଲନ୍ତୁ ଯେପର୍ଯ୍ୟନ୍ତ 400 ରୁ 500 ଗ୍ରାମ ମାଟି ନ ହୋଇଛି। ବର୍ତ୍ତମାନ ମୁଁ ଗୋଟେ ପଲିଥିନ ଆଣିଛି। ଆପଣ ସଂଗୃହୀତ ହୋଇଥିବା ଏହି ନମୁନା ମାଟିକୁ ଏହି ପଲିଥିନରେ ପୁରାଇ ଦିଅନ୍ତୁ। ନିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ରାମଚନ୍ଦ୍ର ମାଝି। ଆପଣଙ୍କ ଗ୍ରାମ ନାଁ କ'ଣ? ଟିକରପଡ଼ା। ଆପଣଙ୍କ ଜମିର ନାମ ନାମ କୁହନ୍ତୁ। କିସମ କ'ଣ ଜମି? ସେଚିତ କି ଅଣ ଜଳସେଚିତ? ଅଣଜଳସେଚିତ। ଏ ବର୍ଷ କ'ଣ ଚାଷ କରିଥିଲେ? ଧାନ ଚାଷ ହେଇଥିଲା। ଆର ବର୍ଷ କ'ଣ ଚାଷ କରିବେ? ସେଇ ଧାନ କରିବୁ। ଆଚ୍ଛା, ହଉ। ବର୍ତ୍ତମାନ ଏହି ନମୁନା ମାଟିକୁ ସୂତାରେ ବାନ୍ଧନ୍ତୁ। ତାପରେ ଏହା ଉପରେ ଏହି କାର୍ଡ଼ଟିକୁ ଲଗାଇ ଦିଆଯିବ। ତାହେଲେ ଏଇଟା ହେଲା ନମୁନା ମାଟି ଦିଦି। ଆଜ୍ଞା ଦିଦି, ଏଇ ନମୁନା ମାଟିଟାକୁ ପରୀକ୍ଷାଗାରକୁ କେମିତି ପଠାଇବା? ଏହାକୁ ଗ୍ରାମ୍ୟ କୃଷି କର୍ମଚାରୀ କିମ୍ବା ଆମ ମାଧ୍ୟମରେ ପରୀକ୍ଷାଗାରକୁ ପଠାଇ ପାରିବେ। ଯାହା ହଉ ଦିଦି, ଭଲ ହେଲା ଆସିଲ, ଆମକୁ ଶିଖାଇ ଦେଲ, ବହୁତ କଥା ଶିଖିଲୁ ଆଉ। ଠିକ୍ ଅଛି, ମୋର ଗାଁରେ ଅନ୍ୟ ଆଡ଼େ କାମ ଅଛି, ମୁଁ ଏଥର ଆସୁଛି।